ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ କି ତାମିଲନାଡ଼ୁର ଛାତି ଥରାଇ ଦେଲା ଭଳି କଥା। ବୋଧେ ମଣିଷ ସମାଜରେ କେହି ବି ଏମିତି କାମ କରିପାରିବନି, ଯେମିତି କାମ ଘଟିଛି। ଆଉ ସେ କାମ ଘଟେଇଛନ୍ତି 9 ଜଣ ପୋଲିସ ଅଫିସର ଥାନା ଭିତରେ, ଯିଏକି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଥାଇ ସେ ଯିଏ ରକ୍ଷାକର୍ତ୍ତା, ସେ ଭକ୍ଷକ ସାଜିଛନ୍ତି। ଆଉ ଏ କଥା ତ ଆମେ କ'ଣ ଲୋକଲୋଚନକୁ ଆସିନଥିଲା। ସେ 9 ଜଣ ପୋଲିସ ଅଫିସର ଯେତେବେଳେ ଫାଶୀ ପାଇଛନ୍ତି, ସେ ଫାଶୀ ପାଇବା ଦଣ୍ଡାଦେଶ କୋର୍ଟ ଜଣାଇବା ପରେ ଏ ଲୋକଲୋଚନକୁ ଆସିଛି ଏବଂ ଚାଞ୍ଚଲ୍ୟ ଖେଳେଇଛି। ତାମିଲନାଡ଼ୁର ଏ ଘଟଣା। ଫାଶୀ ପାଇବା ପୂର୍ବରୁ କେସ୍ ରୁଜୁ ହୋଇଥିଲା। କେସ୍ ରୁଜୁରେ ଯେ କି ଜଣେ ହେଡ଼୍ କନେଷ୍ଟବଳ, ହେଡ଼୍ କନେଷ୍ଟବଳଙ୍କ ଦ୍ୱାରା ଏ 9 ଜଣ ପୋଲିସ ଅଫିସର ଫାଶୀ ପାଇଛନ୍ତି। ସେ ବିଷୟରେ ମୁଁ ଅଳ୍ପ ସମୟ ଭିତରେ ଯେତିକି ହେବ କହିବି, ସତ କଥା କହିବି। ସେଟା ମୋର ଯେତିକି ଜ୍ଞାନ, ସେଇ ହିସାବରେ ମୁଁ କହୁଛି, ଶୁଣନ୍ତୁ। କୋର୍ଟ ରାୟ ଦେଇଛନ୍ତି। ମୁଁ ଯେତିକି ବି ନ୍ୟୁଜ୍ରୁ ଦେଖିଛି, ମୋ ବ୍ୟକ୍ତିଗତ ମତରୁ ମୁଁ କହୁଛି। ଯେତେବେଳେ ଜଣେ ହେଡ଼୍ କନେଷ୍ଟବଳ, ତାଙ୍କର ସାକ୍ଷ୍ୟ ପ୍ରମାଣକୁ ଆଧାର କରି 9 ଜଣ ଫାଶୀ ପାଇଛନ୍ତି। ସେ ହେଡ଼୍ କନେଷ୍ଟବଳ 6 ବର୍ଷ ପର୍ଯ୍ୟନ୍ତ କୋର୍ଟ ତ ଆମ ଭାରତ ଆଇନରେ ଜାଣିଥିବେ, ସଡ଼ନ୍ କିଛି ଆକ୍ସନ୍ କୋର୍ଟ ନେଇପାରନ୍ତିନି, ସାକ୍ଷ୍ୟ ପ୍ରମାଣ ଦ୍ୱାରା ହିଁ ହୁଏ। ବର୍ତ୍ତମାନ ସେ ସାକ୍ଷ୍ୟ ପ୍ରମାଣ ମୁଖ୍ୟ, ଯିଏ ମୁଖ୍ୟ ସାକ୍ଷୀ, ସିଏ ହେଉଛନ୍ତି ସେଇ ଥାନା ଷ୍ଟାଫ୍, ଯିଏକି 9 ଜଣଙ୍କ ଅଫିସର ଏ ଯେଉଁ କାମ ଘଟେଇଥିଲେ, ସେମାନଙ୍କ ଭିତରେ ହେଡ଼୍ କନେଷ୍ଟବଳ ସବୁ ଦେଖିଥିଲେ। ତାଙ୍କ ନାଁ ହେଲା ରେବତୀ। ରେବତୀ ମ୍ୟାଡ଼ାମକୁ ମୁଁ ମୋ ତରଫରୁ ସାଲ୍ୟୁଟ୍ ଦେଉଛି ଆଜି। ସେ ଯେତେବେଳେ କୋର୍ଟ ପଚାରିଥିଲେ ଯେ ଆପଣ କ'ଣ ଦେଖିଛନ୍ତି, ସତ କଥା କୁହନ୍ତୁ, ସିଏ ସତ କଥା କହିବା ପୂର୍ବରୁ କହିଥିଲେ, ଜଜ୍, ମୋତେ ମୁଁ ସତ କଥା କହିବି, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ମୋ ପରିବାର, ମୋର ଦୁଇଟି ଛୁଆ ସୁରକ୍ଷା ଦାୟିତ୍ୱ ଆପଣ ନେବେ। ସେଇଦିନ ରାତିରେ ଛାତିଥରା ଦୃଶ୍ୟ ମୁଁ ସବୁ ଦେଖିଛି ଏବଂ ସବୁ କହିବି। ଆପଣ ଯଦି ଦାୟିତ୍ୱ ନେବେ, ହଁ କହିବେ, ତାହେଲେ ମୁଁ ସବୁ କଥା କହିବି। ମୋର ଦୁଇଟା ଛୁଆ ସୁରକ୍ଷା ଦାୟିତ୍ୱ ଆପଣ ନେବେ। ସେଦିନ ରାତିରେ ଛାତିଥରା ଦୃଶ୍ୟ ମୁଁ ସବୁ ଦେଖିଛି। ଭୟରେ ନିଜକୁ ସମ୍ଭାଳି ନପାରି ବାହାରକୁ ଧାଇଁ ଆସିଛି। ବିନା ଦୋଷରେ କେମିତି ଅକଥନୀୟ ନିର୍ଯାତନା ବାପ ପୁଅଙ୍କୁ ଦିଆଯାଇଥିଲା, ସେ ବିଷୟରେ ମୁଁ ସବୁ କହିବି। ବାହାରକୁ ଧାଇଁ ଆସିଛି। ବିନା ଦୋଷରେ କେମିତି ଅକଥନୀୟ ନିର୍ଯାତନା ଦିଆଯାଇଛି ଆଉ କି ଭିତରୁ ଚିତ୍କାର ଶୁଭୁଥିଲା, ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ, ମୋର ଭୁଲ ହୋଇଛି। ମାତ୍ର 15 ମିନିଟ୍, 15 ମିନିଟ୍ ଭିତରେ ଯେ ତାଙ୍କର ଭୁଲ ଥିଲା। ଲକଡାଉନ୍ ସମୟରେ 15 ମିନିଟ୍ ସେ ବାପ ପୁଅ 15 ମିନିଟ୍ ଦୋକାନ ଖୋଲିଥିଲେ ଏବଂ ଦୋକାନ ପୂଜା କରିବା ସମୟରେ ପୋଲିସ ଆରେଷ୍ଟ କରିଥିଲା। ଇଏ ରେବତୀ, ଯିଏ ହେଡ଼୍ କନେଷ୍ଟବଳ ରେବତୀ ମ୍ୟାଡ଼ାମ୍, ସିଏ ସବୁ କଥା କହିଛନ୍ତି ଏବଂ କହିଲା ପରେ କହିଛନ୍ତି, ତାଙ୍କର ଏତେ ନିର୍ଯାତନା ଥିଲା, ବାପ ପୁଅଙ୍କୁ ଡ୍ରେସ୍ ଖୋଲିକିରି ବାଡ଼େଇଥିଲେ, ତାପରେ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ମାଡ଼ ମାରିଥିଲେ ଏବଂ ସେ ବେହୋସ ହୋଇକିରି ପଡ଼ିବା ପରେ ସେ ଡାକ୍ତରଖାନା ଯାଇଥିଲେ ଏବଂ 3 ଦିନ ବେଡ଼୍ରେ ଡାକ୍ତରଙ୍କ ଚିକିତ୍ସା ପରେ ସେ ଡେଥ୍ କରିଥିଲେ। ସବୁ ବିଷୟରେ ସେ ସତ କଥା କହିଥିଲେ ଏବଂ ତାପରେ ସିସିଟିଭି ଫୁଟେଜ୍ ଆଧାରରେ ସେମାନେ ଆରେଷ୍ଟ ହୋଇଥିଲେ ଏବଂ ଦଣ୍ଡବିଧାନ ନ୍ୟାୟ ସୁପ୍ରିମକୋର୍ଟ ଶୁଣେଇଛନ୍ତି। ତାଙ୍କୁ 9 ଜଣଙ୍କୁ ଫାଶୀ ଦିଆଯାଇଛି। ସେ ଏତିକି ମୁଁ କହିବି, ଜଣେ ଲେଡ଼ିଜ୍ ଷ୍ଟାଫ୍ ହେଡ଼୍ କନେଷ୍ଟବଳ ଯେତେବେଳେ ଏତେ ସତ କଥା କହି 6 ବର୍ଷ ଲଢ଼େଇ କରି କୋର୍ଟରେ ନ୍ୟାୟ ପାଇଁ ସେ 9 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ, ଅବଶ୍ୟ ବାପ ପୁଅଙ୍କ ଜୀବନ ଚାଲି ଯାଇଥାଇପାରେ, କିନ୍ତୁ ତାଙ୍କ ପରିବାର, ତାଙ୍କର ଯେତିକି ସାହସ, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ଏମିତି ଜଣେ ନାରୀ ଯଦି 6 ବର୍ଷ, ଜାଣିଥିବେ କେତେ ତାଙ୍କ ଉପରେ ପ୍ରେସର ଆସିଥିବ, କେତେ ଅକଥନୀୟ ନିର୍ଯାତନା ଆସିଥିବ, କେତେ ଧମକ ଆସିଥିବ ଯେ ତୁମେ ସାକ୍ଷୀ ନ ଦେବା ପାଇଁ। କିନ୍ତୁ କାହାକୁ ଖାତିର ନ କରି ସେ ଯେହେତୁ ସାକ୍ଷୀ ଦେଇଛନ୍ତି ଏବଂ 9 ଜଣଙ୍କୁ ତାଙ୍କର କର୍ତ୍ତବ୍ୟ ଯାହା କରିବାର ଥିଲା ତାକୁ ନ କରି ଯେହେତୁ ଆଇନକି ହାତକୁ ନେଇଥିଲେ, ତାଙ୍କୁ ଫାଶୀ ଦିଆଯାଇଛି। ସେମିତି ମୁଁ ଚାହୁଁଛି ପ୍ରତ୍ୟେକ ସମାଜରେ ଆମେ ଯେହେତୁ ଭାରତୀୟ, ହିନ୍ଦୁ ଧର୍ମ ଆମର, ଜଗନ୍ନାଥ ସଂସ୍କୃତି, ଆମେ ବି ସଜାଗ ହେବା ଏବଂ ଆମର ରେବତୀ ମ୍ୟାଡ଼ାମଙ୍କ ଭଳି ଆମେ ବି ଟିକେ ସାହସ ଯୋଗାଇବା ଏବଂ ପ୍ରତ୍ୟେକ ଅନ୍ୟାୟ ଦେଖୁଥିବା ବ୍ୟକ୍ତି ବିରୋଧ କରିବା। ବିରୋଧ କଲେ ହିଁ ମଣିଷ ସମାଜ ସୁଧୁରିବ। ଜୟ ଜଗନ୍ନାଥ।